ତ ଦର୍ଶକ ବନ୍ଧୁ, କାଲିର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତ ଦଳର ଖରାପ ବୋଲିଂ ଲାଇନ୍ ଯୋଗୁଁ ଭାରତ ଏହି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍କୁ ହାରିଲା ବୋଲି ସମସ୍ତେ କହୁଥିବା ବେଳେ ଭାରତ ଦଳର ପୂର୍ବତନ କ୍ରିକେଟର ଅଜୟ ଜାଡେଜା କହିଛନ୍ତି, ଭାରତ ଦଳର ଖରାପ ବୋଲିଂ ଲାଇନ୍ ଯୋଗୁଁ ଭାରତ ଏହି ମ୍ୟାଚ୍ ହାରିଲା ନାହିଁ, ବରଂ ଅଧିନାୟକ ରୋହିତ ଶର୍ମାଙ୍କ ଯୋଗୁଁ ଭାରତ ଏହି ମ୍ୟାଚ୍ ହାରିଲା। ତ ଦର୍ଶକ ବନ୍ଧୁ, ଅଜୟ ଜାଡେଜା ରୋହିତ ଶର୍ମା ଏବଂ ଭାରତୀୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଉପରେ କ'ଣ ସବୁ କହିଲେ ଏବଂ ସେ କାହିଁକି କହିଲେ ରୋହିତ ଶର୍ମା ତାଙ୍କ କଥା ଶୁଣିଲେ ବହୁତ ରାଗିବେ ବୋଲି, ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ଦର୍ଶକ ବନ୍ଧୁ, କାଲିର ମ୍ୟାଚ୍ରେ ଭାରତ ଦଳ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଭାରତ ଦଳର ଖରାପ ବୋଲିଂ ଲାଇନ୍ ଯୋଗୁଁ ଇଂଲଣ୍ଡ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ଯାଇଥିଲା। ହେଲେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାରତର ପୂର୍ବତନ କ୍ରିକେଟର ଅଜୟ ଜାଡେଜା। ସେ କହିଛନ୍ତି ଯେ ଅଧିନାୟକ ରୋହିତ ଶର୍ମା କାହିଁକି ଭାରତ ବାହାରେ ଖେଳାଯାଉଥିବା ସିରିଜ୍, ଅର୍ଥାତ୍ ଦକ୍ଷିଣ ଆଫ୍ରିକା ଟୁର୍ ହେଉ ବା ନ୍ୟୁଜିଲାଣ୍ଡ ଟୁର୍ କିମ୍ବା ଜିମ୍ବାୱେ ଟୁର୍ ହେଉ, ସେ କାହିଁକି ଭାରତ ଦଳ ପାଇଁ ଖେଳୁନାହାନ୍ତି ଏବଂ କାହିଁକି ଭାରତ ଦଳ ପାଇଁ ଶିଖର ଧୱନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସଞ୍ଜୁ ସାମସନ୍ ଭାରତ ଦଳ ପାଇଁ ଅଧିନାୟକ କରୁଛନ୍ତି? ତ ଦର୍ଶକ ବନ୍ଧୁ, ଅଜୟ ଜାଡେଜା ଏପରି କହିଲା ପରେ ସେ କହିଛନ୍ତି ଯେ ରୋହିତ ଶର୍ମା ଏସବୁରେ ଯଦି ଅଧିନାୟକ କରିଥାନ୍ତେ, ତ ସେ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଭଲ ଅଧିନାୟକ ହୋଇପାରିଥାନ୍ତେ। ତ ଦର୍ଶକ ବନ୍ଧୁ, ଅଜୟ ଜାଡେଜା ରୋହିତ ଶର୍ମାଙ୍କ ଉପରେ ଏପରି କହିବା ସଠିକ୍ କି ସଠିକ୍ ନୁହଁ, ଆପଣଙ୍କ ମତରେ ଗୋଟିଏ କମେଣ୍ଟ କରି ନିହାତି ଜଣାଇବେ।